ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏପଟେ 42 ପୃଷ୍ଠା ଆସିଲା। ଶ୍ରୀମଦ୍ ଭଗବଦ ଗୀତା। ଶ୍ରେୟାନ୍ ସ୍ୱଧର୍ମୋ ଦ୍ୱିଗୁଣ ପର ଧର୍ମାତ୍ ସ୍ୱନୁଷ୍ଠିତାତ୍, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମୋ ଭୟାବହ। ଭଗବାନ ଏଠି କଣ କହିଲେ? ଆ ଅର୍ଥ କଣ? ନିଜର କୁଳ ଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ନିଜ କୁଳ ଧର୍ମରେ ମରିବା ବରଂ ଶ୍ରେୟ। ପରର କୁଳ ଧର୍ମ ଶ୍ରେଷ୍ଠ ହେଲେ ମଧ୍ୟ ତାହା ଗ୍ରହଣ କରିବା ଦୋଷଯୁକ୍ତ ଅଟେ। ଭଗବାନ କହିଲେ, ମାନେ ଭଗବାନ ଯାହାକୁ ଯୋଉ କୁଳ ଦେଇଛନ୍ତି, ଯାହାକୁ ଯୋଉ ଧର୍ମ ଦେଇଛନ୍ତି, ସେଇଥିରେ ଆମେ ଶେଷ ପର୍ଯ୍ୟନ୍ତ ମରିବା। ଆମର ହଉଛି ସେଇଟା ଆମ ଧର୍ମ। କିନ୍ତୁ ଯଦି ଅନ୍ୟର ଶ୍ରେଷ୍ଠ ହଉ, ଅନ୍ୟ ଯଦି ଉଚ୍ଚ ଜାତିର ହେଲା କି ଉଚ୍ଚ ଇଏ ହେଲା ହଉ, ଭଗବାନ ମତେ ଯେତିକିରେ ଗଢିଛନ୍ତି, ମତେ ଯୋଉ କୁଳ ଦେଇଛନ୍ତି, ଯୋଉ ଧର୍ମ ଦେଇଛନ୍ତି, ମୁଁ ସେଇଥିରେ ଯିବି। ସେଇଟା ମୋର ଧର୍ମ ହବ। ମୁଁ ସେଇଥିରେ ରହିବି, ସେଇଥିରେ ମରିବା ପର୍ଯ୍ୟନ୍ତ ରହିବି। ସେଇଠି ଭଗବାନ କହିଲେ, ନିଜର କୁଳ ଧର୍ମ ଦୋଷଯୁକ୍ତ ହେଲେ ମଧ୍ୟ ନିଜ କୁଳ ଧର୍ମରେ ମରିବା ବରଂ ଶ୍ରେୟ। ପରର କୁଳ ଧର୍ମ ଶ୍ରେଷ୍ଠ ହେଲେ ମଧ୍ୟ ତାହା ଗ୍ରହଣ କରିବା ଦୋଷଯୁକ୍ତ ଅଟେ। ପରର ଧର୍ମ ହେଲେ ଶ୍ରେଷ୍ଠ, ସ୍ୱଧର୍ମ ଯେବେ ବା ନିକୃଷ୍ଟ। ସ୍ୱଧର୍ମେ ମୃତ୍ୟୁ ଶ୍ରେୟସ୍କର, ପରର ଧର୍ମ ନିନ୍ଦା ଘୋର। ଧର୍ମ ବୋଇଲେ ସମାଜର ଚଳିବା ଯେ ବିଧି ପ୍ରକାର। ନିଜର ଗୁଣ ଧର୍ମ। ଧର୍ମ ଭଗବାନ କଣ କହିଲେ? ସମାଜରେ ଯାହା ଚଳିବାର ବିଧି ଅଛି, ସେଇ ହଉଛି ଧର୍ମ। ଧର୍ମ ଆଉ କିଛି ନୁହଁ। ଧର୍ମ ହଉଛି କଣ? ଧର୍ମ ବୋଇଲେ ସମାଜର ଚଳିବା ଯେ ବିଧି ପ୍ରକାର। ଭଗବାନ ଶାସ୍ତ୍ରରେ ସବୁ ଲେଖିଛନ୍ତି, ସବୁଠି ବର୍ଣ୍ଣନା କରିଛନ୍ତି, କେମିତି ଭାବରେ ଆମେ ଚଳିବା, କେମିତି ଭାବରେ ବଞ୍ଚିବା, କେମିତି ଭାବରେ ଖାଇବା, ପିଇବା, ବସିବା, ଉଠିବା, କଥାବାର୍ତ୍ତା, ବ୍ୟବହାର, ସବୁ ଭଗବାନ ଲେଖିଛନ୍ତି, ସବୁ କହିଛନ୍ତି। ସେଇ ହିସାବରେ ଆମ ସମାଜରେ ଚଳିବା ଯେମିତି ଭଗବାନ ଲେଖିଛନ୍ତି, ସେଇ ହିସାବରେ ଆମେ ଠିକରେ ଚଳିଲେ ସେ ଧର୍ମ। ସେଇଆକୁ କୁହନ୍ତି ଧର୍ମ। ଧର୍ମ ଆଉ କିଛି ନୁହଁ। ଧର୍ମ ମୋ ପାଇଁ ଭଗବାନ ଲେଖିଛନ୍ତି ଏଇ ଘର। ମୁଁ ଏଇ ଘରେ ବାହା ହେଇକିରି ଗଲି, ମୁଁ ମୋ କର୍ତ୍ତବ୍ୟ ଏଇ ଘରେ କଲି, ସେଇ ମୋ ଧର୍ମ। ମୋ ଧର୍ମ ସେଇ। ତମ ପାଇଁ, ଆପଣମାନଙ୍କ ପାଇଁ ଲେଖିଛନ୍ତି, ଏଇ କାମ କଲୁ, ଏଇ ଚାକିରି କଲୁ, ସେ ଚାକିରି ଯଦି ଠିକ ଭାବରେ କଲୁ, ସେଇ ତ ଧର୍ମ। ତ କର୍ମ ବି ତ ଧର୍ମ ବି। ତେଣୁକରି ଭଗବାନ ଏଇଠି କହିଲେ ଯେ ମାନେ ଧର୍ମ ବୋଇଲେ ସମାଜର, 42 ପୃଷ୍ଠରେ ଅଛି, ଧର୍ମ ବୋଇଲେ ସମାଜର ଚଳିବା ଯେ ବିଧି ପ୍ରକାର। ଯେମିତି ବିଧି ମୁଁ ଲେଖିଛି, ତୁ ଯଦି ଠିକ ଭାବରେ ସେଇଠି ଚଳିପାରିଲୁ, ତାହେଲେ ସେଟା କଣ ଧର୍ମ, ତୋର ଧର୍ମ। ନିଜର ଗୁଣ ଅନୁସାରେ ଚାରି ବର୍ଣ୍ଣରୁ ବର୍ଣ୍ଣେ ଧରେ, ଦ୍ୱିଜ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଚାରି ବର୍ଣ୍ଣ ଆମର, ଦ୍ୱିଜ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରତ୍ୟେକ କାର୍ଯ୍ୟ ଯେ ପ୍ରଭେଦ, ଏମତ ତାହାଙ୍କ ଆଶ୍ରମ, ପରସ୍ପରରେ ପରଧର୍ମ। ବ୍ରାହ୍ମଣ କଲେ ଶୂଦ୍ର କାର୍ଯ୍ୟ, କ୍ଷତ୍ରିୟ ନ ପାଳିଲେ ରାଜ୍ୟ। ବୈଶ୍ୟ ଯେ ଭିକ୍ଷାବୃତ୍ତି କରି, ଧନୁ ଘୋଷକୁ ଆଶ୍ରା କରି, ଶୂଦ୍ର କରିଲେ ତପ ଘୋର, ବିଡ଼ମ୍ବନା ଯେ ସମାଜର, ଉନ୍ନତି ନୁହଁ ଏ ତାହାର, ବିରୋଧ ଭାବ ଯେ ସଞ୍ଚାର। ଏପରି କଲେ ଆଚରଣ, ସମାଜ ଭ୍ରଷ୍ଟ ହୁଏ ଜାଣ। ଭଗବାନ କହିଲେ, କ୍ଷତ୍ରିୟ ଯଦି ଯୁଦ୍ଧ ନ କରିବ, ଆଉ ସେ ଯଦି ଶୂଦ୍ରର କାମ କରିବ, ବ୍ରାହ୍ମଣ ଯଦି ଯାଇକିରି ଚୁଟି କାଟିବ, ଏଇଟା କଣ ଠିକ? ଭଗବାନ ଯାହା ପାଇଁ ଯୋଉ ଧର୍ମ ଗଢିଛନ୍ତି, ଯାହା ବ୍ରାହ୍ମଣ ପାଇଁ ରଖିଛନ୍ତି, ଭଗବାନଙ୍କ ପୂଜା ସିଏ କରିବେ। ବାରିକର ରଖିଛନ୍ତି, ଚୁଟି କାଟିବେ। ଯାହାକୁ ଯୋଉ ବର୍ଣ୍ଣରେ ସେ କରିଛନ୍ତି, ସିଏ ସେଇ ବର୍ଣ୍ଣରେ ମରିବା ପର୍ଯ୍ୟନ୍ତ ସେଇ ଧର୍ମରେ ରହିବ, ସେଇ ଜାତିରେ ରହିବ। ସେଇଟା ତା ପାଇଁ ଠିକ। ସେ ସେଇ ତା ପାଇଁ ସେଇଟା ଧର୍ମ ତାର, ସେଟା ସେ ମୁକ୍ତି ପାଇବ। କିନ୍ତୁ ମୁଁ ବ୍ରାହ୍ମଣ ଧର୍ମକୁ ପଳେଇବି, ବ୍ରାହ୍ମଣ ଶ୍ରେଷ୍ଠ, ମୁଁ ପଳେଇବି ନା, ସେଇଟା ହଉଛି ଅଧର୍ମ ହେଲା। ଭଗବାନ ଯାହାକୁ ଯୋଉ ଧର୍ମରେ ଗଢିଛନ୍ତି, ଯୋଉଠି ଯେମିତି ରଖିଛନ୍ତି, ଆମେ ସେମିତି ମରିବା ପର୍ଯ୍ୟନ୍ତ ରହିବା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।